ରାତି ଆମେ ଶୋଇଥିଲୁ ଗୋଟାଏ 36 ବେଳକୁ ହଠାତ୍ ପ୍ରଚଣ୍ଡ ଶବ୍ଦ ହେଇକିରି ବମ୍ ଦ୍ୱାରା ଆଟାକ୍ ହେଲା ଭଳିଆ ମୋତେ ଲାଗିଲା। ଆମେ କିଛି ସମୟ ରହିଥିଲୁ, ଆମ ପିଲାମାନେ ଆମ ପରିବାର ବର୍ଗ ଆସିକି ଦେଖନ୍ତି ତ ଗୋଟେ ମାନେ ବମ୍ ପୁରା ଫାଟିଛି ଓ CCTV କ୍ୟାମେରାରେ ପୁରା ବମ୍ ଫାଟିକିରି ଧୂଆଁ ଏବଂ ଶବ୍ଦ ହେବାର ସବୁ ଦେଖିଲୁ ଆମେ। ଏଇଟା ବମ୍କୁ ଗତକାଲି ରାତିରେ ଫୋନ୍ ପୋଲିସକୁ ଆମେ କରିଥିଲୁ, ପୋଲିସ ଆସିଥିଲେ, ଆସିକିରି ସେମାନେ ବମ୍କୁ ରିକଭରି କରିକି ନେଇଛନ୍ତି। ଯେଉଁ ଫୁଟିଲା ବମ୍ଟାର ଯେଉଁ ଅବଶେଷ ଗୁଡ଼ାକୁ ନେଇଛନ୍ତି। କ'ଣ କ୍ଷୟକ୍ଷତି ହେଇଛି? କ୍ଷୟ ଗେଟ୍ ଉପରେ ମାଡ଼ ହେଇଛି, ଗେଟ୍ଟା ଭାଙ୍ଗି ଯାଇଛି ଏବଂ ଗାଡ଼ି ମଟର ବି କ୍ଷତିଗ୍ରସ୍ତ ହେଇଛି, ଦୁଇଟି ଗାଡ଼ି ନଷ୍ଟ ହେଇଛି। କ'ଣ ଭାବୁଛନ୍ତି କି ଆଟାକ୍ କରିଥିଲେ? ଯେଉଁମାନେ ଆମ ଘର ଆଗରେ ଗୁଳି ଫୁଟେଇଥିଲେ ସେମାନେ ତ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନାହାନ୍ତି ଏବଂ ସେମାନେ ଆମର ସ୍ଥାନୀୟ ବିଧାୟକ ଲୋକ ବୋଲି ସମସ୍ତେ ଜାଣିଛନ୍ତି। ସେମାନେ ତାଙ୍କର ଫଟୋ ଅଛି ତାଙ୍କର ବିଧାୟକ ସହିତ, ତାଙ୍କ ଛଡ଼ା ଆଉ କିଏ ହେବ ବୋଲି ଆମେ ଆଶା କରିବା। ସେଇମାନେ ଗିରଫ ହେଇନାହାନ୍ତି ଏବଂ ତାଙ୍କର କାମ କାର୍ଯ୍ୟ କରିଛନ୍ତି ଢେଙ୍କାନାଳ ମ୍ୟୁନିସିପାଲିଟିରେ ଏବଂ ଭୟରେ ଆଶଙ୍କିତ ହେଇଯାଇଛନ୍ତି, କାଳେ ଚେୟାରମ୍ୟାନ୍ ତାଙ୍କ ବିଲ୍ରେ ଦସ୍ତଖତ କରିବେ ନାହିଁ ଏବଂ ଯେଉଁ କାମ ଆରମ୍ଭ କରିନାହାନ୍ତି ଦୀର୍ଘ ଦିନ ହେଲା ନିମ୍ନମାନର କାମ କରିଛନ୍ତି ସେଇ ଭୟରେ ସେମାନେ ଭୟଭୀତ ହେଇକିରି ଏ ଭୟଭୀତ କରିବା ପାଇଁ ଆମକୁ ଚେଷ୍ଟା ଚଳାଇଛନ୍ତି। ଆମେ କିନ୍ତୁ ଭୟଭୀତ ହେବା ଲୋକ ନୁହଁ, ଏଇଟା ଢେଙ୍କାନାଳ ସାଧାରଣ ଲୋକଙ୍କର ପବ୍ଲିକ୍ ମନି, ଏଇଟା ଏମିତି ଆମେ ଦେଇପାରିବୁନି। ଦରକାର ପଡ଼ିଲେ ଭିଜିଲାନ୍ସ ପର୍ଯ୍ୟନ୍ତ କଥା ଯିବ। ଆଗେ ଆମେ ଚେୟାରମ୍ୟାନ୍ କେବଳ କହିଛନ୍ତି ଗୋଟିଏ କଥା ଯେ କାମ ଦେଖିବି, କାମର ଯଦି କ୍ୱାଲିଟି ଠିକ୍ ଥିବ ତାହେଲେ ପଇସା ପେମେଣ୍ଟ ହେବ। ଯେଉଁମାନେ କାମ ଖରାପ କରିଛନ୍ତି ସେମାନେ ଏଥିରେ ବିଧାୟକଙ୍କର ନିଜ ଲୋକମାନେ ତାଙ୍କ ଭଣଜା ଏ କାମ କରିଛନ୍ତି, ସମସ୍ତେ ଜାଣିଛନ୍ତି ବିଭିନ୍ନ ଜାଗାରେ। ପୋଲିସ ପୁରା ନିରବଦ୍ରଷ୍ଟା, ସବୁବେଳେ କହୁଛି ଯେ ପୋଲିସ ଆମେ ଧରୁଛୁ, ଆମେ ତଡ଼ୁଛୁ, ଆମେ ଗୋଡ଼ଉଛୁ, ଆମେ ରେଡ୍ କରୁଛୁ, କହୁଛନ୍ତି। ଆମେ କେମିତି ଜାଣିବୁ କିଆଡ଼େ ରେଡ୍ କଲେ? ଏପର୍ଯ୍ୟନ୍ତ 3 ଜଣ ଆସାମୀ ଭିତରେ ସବୁ ଜଣାଶୁଣା ମୁହଁ ତାଙ୍କର ଜଣାଶୁଣା, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ପାଉନାହିଁ। ପୋଲିସଙ୍କ ସହିତ କିଛି ପୋଲିସ କର୍ମଚାରୀଙ୍କର ତାଙ୍କର ସମ୍ପୃକ୍ତି ଅଛି ଏବଂ ଗତକାଲି ମୁଁ ସେମିତି କିଛି ଆମେ ବର୍ତ୍ତମାନ ସୁଦ୍ଧା ବି CCTV କ୍ୟାମେରାରେ ଦେଖିନୁ। ଆମେ ବମ୍ ଫୁଟିଲାର ଏବଂ କିଛି ସମୟ ପରେ 5-7 ମିନିଟ୍ ପରେ ଆମେ ପଦାକୁ ଆସିବାକୁ ସାହସ କରିଛୁ ଏବଂ କାଳେ କିଏ ଥିବେ ଯେ ପୁଣି ଆଟାକ୍ କରିଦେବେ, ଆମେ ହଠାତ୍ କେମିତି ଖୋଲିକି ପଦାକୁ ପଳାଇ ଆସିବୁ। ତ ଘରେ ସମସ୍ତେ ଶୋଇଥିଲେ, ଗୋଟେ 40 ପ୍ରାୟ ହେବ ଉଠିକି ଆସିବାକୁ, ବମ୍ଟା ଯେତେବେଳେ ଫୁଟିଲା ନିଦ ହେଇଗଲା ସମସ୍ତେ ଆମେ ଆସିଲୁ ପଦାକୁ, ଦେଖିବାକୁ ଧୂଆଁଟା ବାହାରୁଛି ଗେଟ୍ ପାଖରେ। ଆମର CCTV ଲାଗିଛି ସେଥିରେ ବି କ୍ଲିଅର୍ ଜଣାପଡ଼ୁଛି, କିନ୍ତୁ କିଏ ପକେଇଛି ସେଟା ଆମେ ଦେଖିନୁ। ସେପଟ ସାଇଡ଼୍ରେ ଠିଆ ହେଇକି ସେ ପକେଇକି ଯାଇଛନ୍ତି ଆଉ। କ'ଣ ଭାବୁଛନ୍ତି କେଉଁମାନେ କରିବେ ବୋଲି? ଆସ ଦେଖନ୍ତୁ, ଆମର ତ ବହୁତ ବିରୋଧୀ ଅଛନ୍ତି, ଆଗର ଆଗଥରେ ହେଇଛି ଦେଖିଥିବେ, ଆସିକି ସଧାଧି କରିକି ଗୁଳି ଫାୟାରିଂ କରିକି ଯାଇଛନ୍ତି ଆଉ ଆମେ ସେଇମାନଙ୍କୁ ସନ୍ଦେହ କରୁଛୁ। ସେଇମାନଙ୍କ ହିଂସାକାଣ୍ଡ କାରଣ ଅଭିଜ୍ଞତା ଚାଲିଛି, BJD ବାଲାଙ୍କର ବହୁତ ଦୁର୍ନୀତି ଚାଲିଛି, ସବୁଆଡ଼େ ରାଜନୀତି ଚାଲିଛି, ଦେଖିଥିବେ ହିଂସାକାଣ୍ଡ କରୁଛନ୍ତି ସବୁ। ପୋଲିସ କେମିତି ଭାବୁଛନ୍ତି? ପୋଲିସ କ'ଣ ପୋଲିସ ତ ଆକ୍ସନ ନେବେ ଆସିଥିଲେ, ରାତିରେ ପୋଲିସ ବି ତଦନ୍ତ କରିକି ଯାଇଛନ୍ତି, ଦେଖିବା ସେ କ'ଣ କରୁଛନ୍ତି। ଆଉ ତାଙ୍କୁ ମୁଁ ଏତିକି ମୋର ଇଏ ମୋତେ ପ୍ରୋଟେକ୍ସନ୍ ଦିଆଯାଉ, ସିକ୍ୟୁରିଟି ଆମର ଏଠିକି ପଠାନ୍ତୁ, ଆମ ଜୀବନ ପ୍ରତି ବିପଦ ଅଛି। ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମୋତେ, ସାଇ ସବୁରୀ ହସ୍ପିଟାଲ ବାଳକାଟି ଭୁବନେଶ୍ୱର।